ନମସ୍କାର ଗୁଡ଼୍ ମର୍ଣ୍ଣିଂ ଏଭ୍ରିୱାନ୍ ମୁଁ ଆର୍ଯ୍ୟା ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ଜଣାଇବି ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦେବେ ତ ଚାଲନ୍ତୁ ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା ତେବେ ଦଶ ଏଗାର ତାରିଖରେ ପ୍ରବଳ ରାତି ପ୍ରବଳ ସେଚିବ କାଚିବ ବର୍ଷା ସକ୍ରିୟ ଘୂର୍ଣ୍ଣିବଳୟ ପଶ୍ଚିମ କେନ୍ଦ୍ରୀୟ ଏବଂ ଏହାର ପାର୍ଶ୍ୱବର୍ତ୍ତୀ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ଏକ ଲଘୁଚାପ ରୂପ ନେଇଅଛି ଏହା ଆହୁରି ଘନୀଭୂତ ହୋଇ ପରବର୍ତ୍ତୀ ଚବିଶ ଘଣ୍ଟା ମଧ୍ୟରେ ସଦୃଶ ଲଘୁଚାପରେ ପରିଣତ ହୋଇଯିବ ପଶ୍ଚିମ କେନ୍ଦ୍ରୀୟ ଏବଂ ଏହାର ନିକଟବର୍ତ୍ତୀ ଉତ୍ତର ପଶ୍ଚିମ ବଙ୍ଗୋପସାଗରରୁ ଉତ୍ତର ଆନ୍ଧ୍ରପ୍ରଦେଶ ଏବଂ ଦକ୍ଷିଣ ଓଡ଼ିଶା ଉପକୂଳ ଆଡ଼କୁ ମୁହାଁବ ଏବଂ ସ୍ଥୋଳଭାଗରେ ମଧ୍ୟ ଛୁଇଁବ ବର୍ଷାର ପରିମାଣ ବଢ଼ି ଦଶ ଏଗାର ତାରିଖରେ ପ୍ରବଳ ରତି ପ୍ରବଳ ବର୍ଷା ହେବ ଏହି ଦୁଇଦିନ ନିମନ୍ତେ ଦକ୍ଷିଣ ଉପକୂଳ ଏବଂ ପଶ୍ଚିମ ଓଡ଼ିଶାର ବିଭିନ୍ନ ଜିଲ୍ଲାଗୁଡ଼ିକୁ ପାଣିପାଗ ବିଭାଗ ପକ୍ଷରୁ ଅରେଞ୍ଜ ୱାର୍ଣ୍ଣିଂଟି ଜାରି କରାଯାଇଅଛି ଦଶ ତାରିଖରେ ଅର୍ଥାତ୍ ଆଜି ଏଗାରଟି ଜିଲ୍ଲାରେ ଅତି ପ୍ରବଳ ବର୍ଷା ଏବଂ ଏଗାର ତାରିଖରେ ଦଶଟି ଜିଲ୍ଲାକୁ ଅତି ପ୍ରବଳ ବର୍ଷା ହେବ ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସତର୍କ ସୂଚନାଟି ଜାରି କରାଯାଇଛି ପାଣିପାଗ ବିଶେଷଜ୍ଞ ଉମାଶଙ୍କର ଦାସ କହି ଅଛନ୍ତି ଲଘୁଚାପ ପ୍ରଭାବରେ ଆସନ୍ତାକାଲି ଦକ୍ଷିଣ ଓଡ଼ିଶାର କୋରାପୁଟ କନ୍ଧମାଳ ଗଜପତି ଏବଂ ଗଞ୍ଜାମର କିଛି ଅଞ୍ଚଳରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଅର୍ଥାତ ସାତରୁ କୋଡ଼ିଏ ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ହେବ ଜଗତସିଂହପୁର କଟକ ଖୋର୍ଦ୍ଧା ପୁରୀ ନୟାଗଡ଼ କଳାହାଣ୍ଡି ନବରଙ୍ଗପୁର ରାୟଗଡ଼ା ଏବଂ ମାଲକାନଗିରି ଜିଲ୍ଲାର କେତେକ ଅଞ୍ଚଳରେ ପ୍ରବଳ ବର୍ଷା ସାତରୁ ଏଗାର ସେଣ୍ଟିମିଟର ପର୍ଯ୍ୟନ୍ତ ସମ୍ଭାବନା ରହିଅଛି ସେହିପରି ଆଜିର ତାରିଖରେ ମଧ୍ୟ ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାରେ ଅତି ପ୍ରବଳ ବର୍ଷା ହେବାକୁ ଥିବାବେଳେ ଏଗାର ତାରିଖରେ ପଶ୍ଚିମ ଏବଂ ଉପକୂଳ ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ଅତି ପ୍ରବଳ ବର୍ଷା ହେବାର ଆଶଙ୍କାଟି ରହିଅଛି ପରବର୍ତ୍ତୀ ଖବର ଜଳମଗ୍ନ ହେଲା ପଡ଼ୋଶୀ ଦେଶ ଶହେ ଦଶଟି ଜିଲ୍ଲାରେ ଭୟଙ୍କର ବନ୍ୟା ତେବେ ଚଳିତ ବର୍ଷ ପାକିସ୍ତାନ ସବୁଠାରୁ ଭୟଙ୍କର ବନ୍ୟା ପରିସ୍ଥିତିରେ ସମ୍ମୁଖୀନ ହୋଇଅଛି ଯାହାକୁ ସାହାଯ୍ୟ କରିବା ପାଇଁ ମିଳିତ ଜାତିସଂଘର ମହାସଚିବ ଆଗେଇ ଆସିଅଛନ୍ତି ସୂଚନା ମୁତାବକ ପାକିସ୍ତାନରେ ପହଞ୍ଚିଥିବା ମିଳିତ ଜାତିସଂଘର ସେକ୍ରେଟାରୀ ଜେନେରାଲ୍ ଆଣ୍ଟୋନିଓ ଗୁଟେରସ୍ ଭାରତ ପଡ଼ୋଶୀ ଦେଶକୁ ସାହାଯ୍ୟ କରିବାକୁ ବିଶ୍ୱକୁ ନିବେଦନ କରିଅଛନ୍ତି ତେବେ ପ୍ରଧାନମନ୍ତ୍ରୀ ଶାହାବାଜ ସରିଫ୍ ଏବଂ ମିଳିତ ଜାତିସଂଘର ମହାସଚିବ ପାକିସ୍ତାନରେ ହୋଇଥିବା ଭୟଙ୍କର ବନ୍ୟା ପରିସ୍ଥିତି ପାଇଁ ଜଳବାୟୁ ପରିବର୍ତ୍ତନକୁ ଦାୟୀ କରିଅଛନ୍ତି ରିପୋର୍ଟ ଅନୁଯାୟୀ ଉତ୍ତର ପାର୍ବତ୍ୟରେ ରେକର୍ଡ ହୋଇଥିବା ମୌସୁମୀ ବର୍ଷା ଏବଂ ବରଫ ତରଡ଼ିବାର ଦ୍ୱାରା ପ୍ରବଳ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଅଛି ଯାହାଫଳରେ ପାକିସ୍ତାନର ପ୍ରାୟ ଶହେ ଦଶଟି ଜିଲ୍ଲା ସମ୍ପୂର୍ଣ୍ଣ ଜଳମଗ୍ନ ହୋଇଯାଇଅଛି ତେବେ ଏହି ବନ୍ୟାରେ ପ୍ରାୟ ତେରଶହ ଏକାନବେରୁ ଉର୍ଦ୍ଧ୍ୱ ଲୋକ ପ୍ରାଣ ହରାଇ ସାରିଲେଣି ଏହି ସମୟରେ ଦେଶର ବୃହତ ଅଞ୍ଚଳରେ ଜଳପ୍ରବେଶ କାରଣରୁ ଲକ୍ଷ ଲକ୍ଷ ଲୋକ ବାସହୀନ ହୋଇପଡ଼ିଛନ୍ତି ତେବେ ପାକିସ୍ତାନ ସରକାରଙ୍କ ସୂଚନା ଅନୁଯାୟୀ ବନ୍ୟା କାରଣ ହେତୁ ଦେଶର ପ୍ରାୟ ତିନି କୋଟିରୁ ଅଧିକ ଲୋକ ଜୀବନ ବ୍ୟାହତ ହୋଇଅଛି ପାକିସ୍ତାନ ପ୍ରଧାନମନ୍ତ୍ରୀଙ୍କୁ ଭେଟିବେ ଗୁଟେରେସ୍ ଆଣ୍ଟୋନିଓ ଗୁଟେରେସ୍ ତାଙ୍କର ଦୁଇଦିନିଆ ଗସ୍ତରେ ପାକିସ୍ତାନ ପ୍ରଧାନମନ୍ତ୍ରୀ ଶାହାବାଜ ସରିଫ୍ଙ୍କୁ ଭେଟିବା ସହ ଦେଶରେ ଚାଲିଥିବା ବିପର୍ଯ୍ୟୟ ବିଷୟରେ ଆଲୋଚନା କରିବେ ବୋଲି ଜଣାପଡ଼ିଅଛି ତେବେ ପରବର୍ତ୍ତୀ ଖବର ଶୁଣିବା ଆଗରୁ ସମସ୍ତଙ୍କ ମୋର ଗୋଟିଏ ଛୋଟିଆ ରିକ୍ୱେଷ୍ଟ ଆପଣମାନେ ସମସ୍ତେ ନିଜର ମାଆକୁ ଅଧିକ ଭଲ ପାଆନ୍ତି ନା ନିଜର ମୋବାଇଲ୍କୁ ଯଦି ନିଜର ମାଆକୁ ଅଧିକ ଭଲ ପାଉଥିବେ ତାହେଲେ ଏବେ ହିଁ ଆମ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ ଆଉ ଯଦି ନିଜର ମୋବାଇଲକୁ ଅଧିକ ଭଲ ପାଉଥିବେ ତାହେଲେ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଶୁଣାନ୍ତୁ ପରବର୍ତ୍ତୀ ଖବର କେନ୍ଦ୍ର ସରକାରଙ୍କ ବଡ଼ ନିଷ୍ପତ୍ତି ଆଜିଠାରୁ ଚାଉଳ ରପ୍ତାନୀ ଉପରେ ପ୍ରତିବନ୍ଧକ ଲଗାଇଲା ଭାରତ ତେବେ ଭଙ୍ଗା ଚାଉଳ ସମ୍ପର୍କରେ କେନ୍ଦ୍ର ସରକାର ଏକ ବଡ଼ ନିଷ୍ପତ୍ତି ନେଇଅଛନ୍ତି ଭାରତ ଆଜିଠାରୁ ଭଙ୍ଗା ଚାଉଳ ରପ୍ତାନୀ ଉପରେ ପ୍ରତିବନ୍ଧକ ଲଗାଇଛନ୍ତି ବୈଦେଶିକ ବାଣିଜ୍ୟର ମହାନିର୍ଦ୍ଦେଶକ ସନ୍ତୋଷ କୁମାର ସାରଙ୍ଗୀ ଦେଇଥିବା ବିଜ୍ଞପ୍ତିରେ ସୂଚନା ଦିଆଯାଇଅଛି ବିଜ୍ଞପ୍ତିରେ କୁହାଯାଇଅଛି ଭଙ୍ଗା ଚାଉଳ ରପ୍ତାନୀ ଉପରେ ନିଶାଦେଶ ପାଇଁ କାଲି ନଅ ସେପ୍ଟେମ୍ବର ଦୁଇହଜାର ବାଇଶରୁ ଲାଗୁ କରାଯାଇଅଛି ଦେଶର ଅନେକ ଅଞ୍ଚଳରେ କମ୍ ବର୍ଷା ହେତୁ ଚଳିତ ବର୍ଷ ଚାଉଳ ଉତ୍ପାଦନରେ ପ୍ରଭାବିତ ହୋଇପାରେ ବୋଲି ବିଶ୍ୱାସ କରାଯାଉଅଛି ଏହି ପରିସ୍ଥିତିକୁ ଦୃଷ୍ଟିରେ ରଖି ଭାରତର ଖାଦ୍ୟ ନିରାପତ୍ତାକୁ ରକ୍ଷା କରିବା ପାଇଁ ଗହମ ଏବଂ ସିନି ପରେ ଭଙ୍ଗା ଚାଉଳ ରପ୍ତାନୀ ଉପରେ ମଧ୍ୟ ପ୍ରତିବନ୍ଧକ ଲଗାଯାଇଅଛି କୃଷି ମନ୍ତ୍ରଣାଳୟ ଅନୁଯାୟୀ ବିଶ୍ୱର ଦ୍ୱିତୀୟ ବୃହତ୍ତମ ଉତ୍ପାଦକ ଭାରତର ଚାଉଳ ଅଧୀନରେ ଥିବା ମୋଟ କ୍ଷେତ୍ର ଚଳିତ ସିଜିନ୍ରେ ଏପର୍ଯ୍ୟନ୍ତ ବାର ପରସେଣ୍ଟ ହ୍ରାସ ପାଇଅଛି পরবর্তী খবর দশম পাস ছাত্রছাত্রী মানুষ খুশি খবর পুঁথরে সরকার বড়াই দেয় নামলেখার সময় সীমা তে পুঁথরে রাজ্য সরকার দশম পাস করে ছাত্রছাত্রী নামলেখা সময় বৃদ্ধি করেছেন এনে স্কুল ও গণশিক্ষা বিভাগ সূচনা প্রদান করে যাই সেই অনুসারে যে প্রথম পর্য়ে নামলেখাই পারি না সে ভাগ নিয়ে পেই ছাত্র ছাত্রী মানে আজ অর্থাৎ সেপ্টেম্বর দশ রু ভিতরে অনলাইন আবেদন করে সেই অভিভাবক মানে লগ ইন আবেদন করি পারিবে লগ ইন আইডিটি হচ্ছে ডবলু ডবল ডব্লু ডাম সিষা মুখ্যত যে প্রথম কারণর নাম লেখাই পারি সে সুযোগ প্রদান করাছি পরবর্তী খবর দিনমজুয়া করমিক মানুষ মাছকু তিন হাজার টঙ্কা পাই ইপিএফ প্রস্তাবিত যোজনা এবং সর্তগুড় জাণিনি কেব কর্মচারী প্রোভিডেট ফ্ড সংগঠন ইপিএফ ও অনসংগঠিত অর্থাৎ দৈনিক মজুরি এবং ক্ষুদ্র শ্রমিক মানুষ বড় উপহার দেওয়ার প্রস্তুত হচ্ছে এই শ্রমিক মানুষ ইপিএফ প্রস্তাবিত পেনশন যোজনার অন্তর্ভুক্ত করা অবদান উপরে আধার করে নূতন যোজনা প্রস্তাব দিয়া যা নিশ্চিত ଯେ ପ୍ରତ୍ୟେକ କର୍ମଚାରୀ ଷାଠିଏ ବର୍ଷ ବୟସ ପରେ ମାସିକ ତିନି ହଜାର ଟଙ୍କା ପେନ୍ସନ୍ ପାଇପାରିବେ ଏହି ପ୍ରସ୍ତାବିତ ଯୋଜନାକୁ ୟୁନିଭର୍ସାଲ ପେନ୍ସନ୍ ସ୍କିମ୍ ଭାବରେ ନାମିତ କରାଯାଇପାରେ ଯାହା ବିଦ୍ୟମାନ କର୍ମଚାରୀ ମାନଙ୍କ ପେନ୍ସନ୍ ସ୍କିମ୍ ଇ ପି ଏଫ୍ ଓ ନାଇଣ୍ଟିନ୍ ନାଇଣ୍ଟି ଫାଇଭର ବିଭିନ୍ନ ଆହ୍ବାନର ସମାଧାନ କରିବାକୁ ଲକ୍ଷ୍ୟ ରହିଅଛି ମାସକୁ ପନ୍ଦର ହଜାରରୁ ଅଧିକ ରୋଜଗାର କରୁଥିବା କର୍ମଚାରୀ ମାନଙ୍କ ପାଇଁ ଏଥିରେ କୌଣସି ସୁବିଧା ନାହିଁ କିନ୍ତୁ ଏକ ସରଳ ପେନ୍ସନ୍ ରାଶି ରହିବ ନୂତନ ଯୋଜନାରେ ଅବସର ପେନ୍ସନ୍ ବିଧବା ପେନ୍ସନ୍ ଶିଶୁ ପେନ୍ସନ୍ ଏବଂ ଅନ୍ୟକ୍ଷମ ପେନ୍ସନ୍ ପାଇଁ ବ୍ୟବସ୍ଥା ରହିଅଛି ତେବେ ଏହି ପେନ୍ସନ୍ ସୁବିଧା ପାଇଁ ସର୍ବନିମ୍ନ ଯୋଗ୍ୟତା ଅବଧି ଦଶରୁ ପନ୍ଦର ବର୍ଷକୁ ବୃଦ୍ଧି କରାଯିବ ଯଦି ଜଣେ ସଦସ୍ୟ ଷାଠିଏ ବର୍ଷ ବୟସ ସୀମା ପୂର୍ବରୁ ମରିଯାଏ ତେବେ ୟୁନିଭର୍ସାଲ୍ ପେନ୍ସନ୍ ସ୍କିମ୍ ଅନୁଯାୟୀ ପରିବାରକୁ ପେନ୍ସନ୍ ଦିଆଯିବ ପ୍ରତି ମାସରେ ସର୍ବନିମ୍ନ ପେନ୍ସନ୍ ପାଇଁ ମୋଟ ପାଞ୍ଚ ପଏଣ୍ଟ ଚାରିଲକ୍ଷ ଟଙ୍କା ଜମା ହେବା ଆବଶ୍ୟକତା ଅଛି ଇ ପିଏଫ୍ର ସର୍ବୋଚ୍ଚ ନିଷ୍ପତ୍ତି ନେଇଥିବା ସିବିଟି ଦ୍ୱାରା ସଂଗଠିତ ଏକ କମିଟି କହିଅଛି ଇପିଏଫ ସଦସ୍ୟମାନେ ସ୍ୱେଚ୍ଛାକୃତ ଭାବରେ ଅଧିକ ଅବଦାନ ଚୟନ କରିପାରିବେ ଏବଂ ଅଧିକ ପେନ୍ସନ୍ ପାଇଁ ଅଧିକ ପରିମାଣ ଜମା ମଧ୍ୟ କରିପାରିବେ ବର୍ତ୍ତମାନ କୋଡ଼ିଏରୁ ଅଧିକ ଶ୍ରମିକ ଥିବା ପ୍ରତିଷ୍ଠାନ ଗୁଡ଼ିକରେ ମାସକୁ ପନ୍ଦର ହଜାର ଟଙ୍କା ପର୍ଯ୍ୟନ୍ତ ରୋଜଗାର କରୁଥିବା ଶ୍ରମିକମାନଙ୍କ ପାଇଁ ଇ ପି ଏଫ୍ଓ ଅବଦାନ ବାଧ୍ୟତାମୂଳକ ଅଟେ ପରବର୍ତ୍ତୀ ଖବର କେନ୍ଦ୍ରୀୟ କର୍ମଚାରୀମାନଙ୍କ ପାଇଁ ଖୁସି ଖବର ଦୀପାବଳି ଯାଏ ମହଙ୍ଗା ଭତ୍ତା ସହିତ ମିଳିବ ତିନୋଟି ଉପହାର ତେବେ କେନ୍ଦ୍ରୀୟ କର୍ମଚାରୀମାନେ ଆଗାମୀ ଦିନରେ ଭଲ ଉପହାର ପାଇବାକୁ ଯାଉଛନ୍ତି ଗୋଟିଏ ନୁହେଁ କି ଦୁଇଟି ନୁହେଁ ବରଂ ତିନୋଟି ଖୁସି ଖବର ସେମାନଙ୍କୁ ଅପେକ୍ଷା କରିଅଛି ଚର୍ଚ୍ଚା ହେଉଛି ଯେ ଦୀପାବଳି ପର୍ଯ୍ୟନ୍ତ ସେମାନେ କେନ୍ଦ୍ର ସରକାରଙ୍କଠାରୁ ତିନୋଟି ଉପହାର ପାଇଯିବେ ପ୍ରଥମେ ସେପ୍ଟେମ୍ବର ଶେଷ ସୁଦ୍ଧା ସେମାନଙ୍କର ମହଙ୍ଗା ଭତ୍ତା ବୃଦ୍ଧି କରିବାକୁ ସ୍ଥିର ହୋଇଅଛି ଦ୍ୱିତୀୟଟି ଡିଏ ଏରିୟର୍ ସମ୍ପର୍କରେ ସରକାରଙ୍କ ସହ ଆଲୋଚନା ମାଧ୍ୟମରେ ସମାଧାନ ହେବାର ସମ୍ଭାବନା ଅଧିକ ଅଛି ତେବେ ସରକାର ଏରିଅର ଦେବା ସପକ୍ଷରେ ନାହାନ୍ତି ଏଥିସହିତ ଇପିଏଫ୍ଓ ତରଫରୁ ପ୍ରୋଭିଡେଣ୍ଟ ପାଣ୍ଠି ସୁଧ ଟଙ୍କା ମଧ୍ୟ ଇପିଏଫ୍ରୁ ଦୀପାବଳି ପର୍ଯ୍ୟନ୍ତ ଆକାଉଣ୍ଟରେ ଜମା ହୋଇଯିବ ଘରୋଇ କ୍ଷେତ୍ରରେ କର୍ମଚାରୀମାନେ ମଧ୍ୟ ଇପିଏଫ୍ଓ ସୁଧର ଲାଭ ପାଇପାରିବେ পরবর্তী খবর জাতিসংঘ মানব বিকাশ সূচকাঙ্কর শহে বত্রিশতম স্থানক খসিলা ভারত তবে হ্যুমান ডেভেলপমেন্ট ইন্ডেক্স অর্থাৎ মানব বিকাশ এচডিআই ভারত শ্রীলঙ্কা এবং বাংলাদেশ অপেক্ষা চলিত বর্ষ ভারতের স্থান খসি ডেভেলপমেন্ট প্রোগ্রাম দুই হাজার একুশ রিপোর্ট জারি করেছি শহে বয়ানব্বই এই ভারত শহে স্থানের রয়েছে দুই হাজার শহে ভারত শহে একত্রিশ ମ ସ୍ଥାନରେ ଥିଲା ରିପୋର୍ଟ ଅନୁଯାୟୀ ଭାରତ ନିଜର ପଡ଼ୋଶୀ ଦେଶ ଶ୍ରୀଲଙ୍କା ତେସ୍ତରି ଚୀନ୍ ଅଣାଅଶୀ ବାଂଲାଦେଶ ଶହେ ଅଣତିରିଶ ଏବଂ ଭୁଟାନ ଶହେ ସତେଇଶରୁ ପଛରେ ରହିଅଛି ସେଠାରେ ପାକିସ୍ତାନ ଶହେ ଏକଷଠି ତମ ନେପାଳରେ ଶହେ ତେୟାଳିଶ ତମ ଏବଂ ମ୍ୟାମାରରେ ଶହେ ଅଣଚାଶତମ ସ୍ଥାନରେ ରହିଅଛି ଏହି ତାଲିକାରେ ସୁଇଜରଲ୍ୟାଣ୍ଡ ପ୍ରଥମ ନରୱେ ଦ୍ୱିତୀୟ ଏବଂ ଆଇସଲ୍ୟାଣ୍ଡ ତୃତୀୟ ସ୍ଥାନରେ ରହିଅଛି পরবর্তী খবর মাথে রহব সুর সরকারী স্কুল রক্ষণাবেক্ষণ ভার অসা পক্ষ সমস্ত জিলাপাল মানুষ লেখা গলা চিঠি এণিকি মা মান হাতের রহব সরকারী স্কুলগুড় রক্ষণাবেক্ষণ ভার স্কুল হাতের সুরক্ষা আসবাবপত্র যত্ন দায়িত্ব নেবে স্বয়ং সহায়ক গোষ্ঠী স্কুলকু পরিষ্কার পরিচ্ছন্ন রক্ষা আসবাবপত্র রক্ষণাবেক্ষণ স্কুল হাতক সুরক্ষা দায়িত্ব এসএচি উপরে ঠিক করা সমস্ত বিদ্যালয় লাগু যাও বিদ্যাালয়ুঝে সরকার ଉପକ୍ରମ ଅନୁସାରେ ରୂପାନ୍ତରିତ ସରକାରୀ ସ୍କୁଲଗୁଡ଼ିକ ଘରୋଇ ବିଦ୍ୟାଳୟ ସମକକ୍ଷ ହୋଇପାରିଛନ୍ତି ମୋ ସ୍କୁଲ ଓ ପାଞ୍ଚଟି ହାଇସ୍କୁଲ ରୂପାନ୍ତରଣ ଯୋଜନାରେ ସରକାରୀ ସ୍କୁଲଗୁଡ଼ିକର କାୟକଳ୍ପ ବଦଳୁଅଛି ସ୍କୁଲ ଭିତ୍ତିଭୂମି ସୁଦୃଢ଼ ହୋଇଅଛି ସ୍କୁଲ ଚେହେରା ମଧ୍ୟ ବଦଳି ଅଛି ପିଲାଙ୍କ ପାଇଁ ପ୍ରସ୍ତୁତ ହେଉଛି ସ୍ମାର୍ଟ କ୍ଲାସରୁମ୍ ଅତ୍ୟା ଆଧୁନିକ ଲାବୋରେଟୋରୀ କମ୍ପ୍ୟୁଟର ଲ୍ୟାବ୍ କ୍ୟାମ୍ପସ୍ରେ ସୁନ୍ଦର ବଗିଚା ପ୍ରଥମ ପର୍ଯ୍ୟାୟରେ ରାଜ୍ୟରେ ଏକ ହଜାର ଛସ୍ତରି ସ୍କୁଲ ରୂପାନ୍ତରଣ ଶେଷ ହୋଇଥିବା ବେଳେ ଦ୍ୱିତୀୟ ପର୍ଯ୍ୟାୟରେ ପାଖାପାଖି ଚାରି ହଜାର ସ୍କୁଲ

ପରବର୍ତ୍ତୀ ଖବର ଓଡ଼ିଶାକୁ ବଢ଼ିବ ବିମାନ ସେବା ଉଡ଼ାନ୍ ରେ ଓଡ଼ିଶାର ଆଉ ଚାରୋଟି ସହର ତେବେ ଓଡ଼ିଶାକୁ ବଢ଼ିବ ବିମାନ ସେବା ଆଉ ଚାରୋଟି ସହର ସାମିଲ ହେବ ଉଡ଼ାନ୍ ଯୋଜନାରେ ଉଡ଼ାନ୍ ଫାଇଭ୍ ପଏଣ୍ଟ ଜିରୋ ଯୋଜନାରେ ଦେଶର ଚଉବନଟି ସହରକୁ ସାମିଲ କରିବାକୁ ଯୋଜନା ରହିଅଛି ଧାର୍ମିକ ପର୍ଯ୍ୟଟନସ୍ଥଳୀ ଓ ଇକ ପର୍ଯ୍ୟଟନସ୍ଥଳୀକୁ ନଜରରେ ରଖି ଏହି ପ୍ରସ୍ତାବିତ ସହରଗୁଡ଼ିକର ତାଲିକା କରାଯାଇଅଛି ତାଲିକାରେ ଓଡ଼ିଶାର ବାରିପଦା କୋଣାର୍କ ହୀରାକୁଦ ମାଲକାନଗିରିରେ ଥିବା ଜଣାପଡ଼ିଅଛି ଆଗାମୀ ଦିନରେ ଏଠାରେ ଉଡ଼ାନ୍ ଯୋଜନାର ଏୟାର ଷ୍ଟ୍ରିପ୍ ନିର୍ମାଣ କରାଯିବ ଛୋଟ ସହରକୁ ବିମାନ ସେବା ଯୋଡ଼ିବା ପାଇଁ କେନ୍ଦ୍ର ବେସାମରିକ ବିମାନ ଚଳାଚଳ ମନ୍ତ୍ରଣାଳୟ ଲକ୍ଷ୍ୟ ରଖିଅଛି ପୂର୍ବରୁ ଏହି ଯୋଜନାରେ ଉତ୍ତକେଲା ରାଉରକେଲା ଜୟପୁରକୁ ସାମିଲ କରାଯାଇଥିଲା ମାତ୍ର ଏଯାବତ୍ ଜୟପୁର ରାଉରକେଲା ଉତ୍ତକେଲାରେ ବିମାନ ଚଳାଚଳ ଆରମ୍ଭ ହୋଇପାରେ ନାହିଁ ଓଡ଼ିଶାରେ ଦୁଇଟି ବିମାନ ବନ୍ଦରରୁ ଭୁବନେଶ୍ୱର ଝାରସୁଗୁଡ଼ାରେ ବିମାନ ସେବା ଉପଲବ୍ଧ ରହିଅଛି ପୁରୀର ଆନ୍ତର୍ଜାତିକ ବିମାନ ବନ୍ଦର ପ୍ରତିଷ୍ଠା ପାଇଁ ଯୋଜନା ଥିଲାବେଳେ ଏ ଦିଗରେ ଜମି ଅନୁଧ୍ୟାନ କାମ କରୁଅଛି ପରବର୍ତ୍ତୀ ଖବର ବେଙ୍ଗାଲୁରୁରେ ଭୟଙ୍କର ବନ୍ୟା ସ୍ଥିତି କର୍ମଚାରୀଙ୍କ ପାଇଁ ଡଙ୍ଗା କିଣୁଛନ୍ତି ଏମ୍ଏନ୍ସି ତେବେ ଭାରତର ସିଲିକନ୍ ଭ୍ୟାଲି ଭାବରେ ଜଣାଥିବା ବେଙ୍ଗାଲୁରୁରେ ଏବେ ଭୟଙ୍କର ସ୍ଥିତି ବନ୍ୟା ଯୋଗୁଁ ସହରବାସୀ ଦୈନନ୍ଦିନ ଜୀବନ ଠପ୍ ହୋଇଯାଇଅଛି ରାସ୍ତାରେ କାର୍ କିମ୍ବା ଦୁଇଶିକ୍ଷା ବଦଳରେ ଦେଖିବାକୁ ମିଳୁଛି ମାଳ ମାଳ ଟ୍ରାକ୍ଟର ଏବଂ ଡଙ୍ଗା ଲୋକେ ଟ୍ରାକ୍ଟର ଏବଂ ଡଙ୍ଗାରେ ବସି ଅଫିସ୍କୁ ଯାଉଛନ୍ତି ବେଙ୍ଗାଲୁରୁର ହାଇଟେକ୍ ସର୍କଲ୍ ଗୁଡ଼ିକରେ ପରିବହନ ନୂଆ ଟ୍ରେଣ୍ଡ ଏବେ ରବର୍ ବର୍ଡ଼ ସହରର ପ୍ରମୁଖ ଅଞ୍ଚଳରେ ଆଉଟର ରିଙ୍ଗ୍ ଡୋର୍ ଓଆର୍ ଏକ ଅନେକ ଟେକ୍ନୋଲୋଜି ଏବଂ ଫାଇନାନ୍ସ କମ୍ପାନୀ କର୍ମଚାରୀ ଏବଂ ସେମାନଙ୍କ ପରିବାରକୁ ଦୁର୍ବିପାକରୁ ଉଦ୍ଧାର କରିବା ପାଇଁ ଡଙ୍ଗା କିଣିବା ପାଇଁ ଯୋଜନା କରୁଥିବା ଜଣାପଡ଼ିଅଛି ଗଣମାଧ୍ୟମ ରିପୋର୍ଟ ଅନୁସାରେ ଓ ଆର୍ ଆର୍ ଏରିଆରେ ଥିବା ଆମେରିକା ଭିତ୍ତିକ ଏକ ପ୍ରମୁଖ ବିତ୍ତୀୟ ସେବା କମ୍ପାନୀ ଏଭଳି କିଛି ରବର ବୋର୍ଟ ସଂଗ୍ରହ କରିଅଛି ବନ୍ୟାରୁ ନିଜର ଶହେରୁ ଉର୍ଦ୍ଧ୍ୱ କର୍ମଚାରୀ ଏବଂ ସେମାନଙ୍କୁ ପରିବାରକୁ ଉଦ୍ଧାର କରିବା ପାଇଁ କମ୍ପାନୀ ଏହାକୁ ବ୍ୟବହାର କରୁଅଛି ପରବର୍ତ୍ତୀ ଖବର ବତିଶ ଜଣ ଶିଶୁଙ୍କ ସମେତ ଦୁଇଶହ ଚଉବନ ଜଣ କରୋନା ସଂକ୍ରମିତ ଚିହ୍ନଟ ତେବେ ଗତ ଚବିଶ ଘଣ୍ଟା ମଧ୍ୟରେ ରାଜ୍ୟରେ ଦୁଇଶହ ଚଉବନ ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି ଚିହ୍ନଟ ହୋଇଥିବା ସଂକ୍ରମିତଙ୍କ ମଧ୍ୟରୁ ଶହେ ଅଣଚାଶ ଜଣ କ୍ୱାରେଣ୍ଟାଇନ୍ରୁ ଚିହ୍ନଟ ହୋଇଥିବା ବେଳେ ଶହେ ପାଞ୍ଚ ଜଣ ସ୍ଥାନୀୟ ସଂକ୍ରମିତ ରହିଛନ୍ତି ସେହିଭଳି ଅଠର ବର୍ଷ ମଧ୍ୟରେ ବତିଶ ଜଣ ଶିଶୁ ସଂକ୍ରମିତ ଚିହ୍ନଟ ହୋଇଛନ୍ତି ଗତ ଚବିଶ ଘଣ୍ଟା ମଧ୍ୟରେ ବାଲେଶ୍ୱର ଜିଲ୍ଲାରୁ ଦୁଇ ଜଣ ବରଗଡ଼ ଜିଲ୍ଲାରୁ ତିନି ଜଣ ଭଦ୍ରକ ଜିଲ୍ଲାରୁ ତିନି ବଲାଙ୍ଗୀର ଜିଲ୍ଲାରୁ ଏଗାର କଟକ ଜିଲ୍ଲାରୁ ରୁ ସତେଇଶ ଦେବଗଡ଼ରୁ ଏକ ଗଞ୍ଜାମରୁ ଛଅ ଜଗତସିଂହପୁରରୁ ପାଞ୍ଚ ଯାଜପୁରରୁ ପାଞ୍ଚ ଝାରସୁଗୁଡ଼ାରୁ ଦୁଇ କଳାହାଣ୍ଡିରୁ ଏଗାର କନ୍ଧମାଳରୁ ଦୁଇ କେନ୍ଦ୍ରାପଡ଼ାରୁ ଏକ ଖୋର୍ଦ୍ଧାରୁ ପଞ୍ଚାବନ କୋରାପୁଟରୁ ଚାରି ମୟୂରଭଞ୍ଜରୁ ଆଠ ନବରଙ୍ଗପୁରରୁ ପନ୍ଦର ନୟାଗଡ଼ରୁ ବାର ନୂଆପଡ଼ାରୁ ନଅ ପୁରୀରୁ ଆଠ ରାୟଗଡ଼ାରୁ ଚାରି ସମ୍ବଲପୁରରୁ ସତର ସୋନପୁରରୁ ଦୁଇ ସୁନ୍ଦରଗଡ଼ରୁ ତିରିଶ ଟେଜପୁରରୁ ଏଗାର ଜଣ ସଂକ୍ରମିତ ହୋଇଛନ୍ତି ଏହାକୁ ମିଶାଇ ରାଜ୍ୟରେ ମୋଟ ସଂକ୍ରମିତଙ୍କ ସଂଖ୍ୟା ତେର ଲକ୍ଷ ଅଣତିରିଶ ହଜାର ସାତଶହ ଛବିଶ ଜଣଙ୍କୁ ବୃଦ୍ଧି ପାଇଅଛି ଏନେଇ ରାଜ୍ୟ ସୂଚନା ଓ ଲୋକ ସମ୍ପର୍କ ବିଭାଗ ପକ୍ଷରୁ ଟୁଇଟ୍ ଯୋଗେ ସୂଚନା ପ୍ରଦାନ କରାଯାଇଅଛି ପରବର୍ତ୍ତୀ ଖବର ଅକ୍ଟୋବର ଦଶରୁ ବଜେଟ୍ ପ୍ରସ୍ତୁତି ଆରମ୍ଭ ତେବେ ଦୁଇହଜାର ତେଇଶ ଫେବୃୟାରୀ ଏକରେ କେନ୍ଦ୍ର ଅର୍ଥମନ୍ତ୍ରୀ ସଂସଦରେ ବଜେଟ୍ ଉପସ୍ଥାପନ କରିବେ ଏଥିପାଇଁ ଅର୍ଥ ମନ୍ତ୍ରଣାଳୟ ପକ୍ଷରୁ ଅକ୍ଟୋବର ଦଶରୁ ପ୍ରସ୍ତୁତି ଆରମ୍ଭ କାର୍ଯ୍ୟ ହେବ ବୋଲି ଜଣାପଡ଼ିଅଛି ବିଶ୍ୱର ଅନ୍ୟ ବିକଶିତ ରାଷ୍ଟ୍ରର ଆର୍ଥିକ ମାନ୍ଦାବସ୍ଥା ଦେଖାଯାଇଥିବା ବେଳେ ଭାରତର ଅର୍ଥନୈତିକ ଗ୍ରାପ୍ ଉର୍ଦ୍ଧ୍ୱମୁଖୀ ହେବାରେ ଲାଗିଅଛି ଏହି ପରିପ୍ରେକ୍ଷୀରେ ଆସନ୍ତା ବଜେଟ୍ ମୁଦ୍ରାସ୍ଫିତ ଟିକେସ୍ ବ୍ୟବସ୍ଥା ବେକାରୀ ସମସ୍ୟା ଖାଦ୍ୟଶସ୍ୟ ଉତ୍ପାଦନ ଭଳି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ସ୍ଥାନ ପାଇଥିବା ବେଳେ জিডিপি হার আঠ প্রশত বৃদ্ধি পা লক্ষ্য ধার্য বলে আশা প্রকাশ করা ପରବର୍ତ୍ତୀ ଖବର ସର୍ବକାଳୀନ ରେକର୍ଡ଼ ଭାଙ୍ଗିଲା କେଦାରନାଥ ତୀର୍ଥଯାତ୍ରୀଙ୍କ ସଂଖ୍ୟା ଏଗାର ଲକ୍ଷ ଠପିଲା ତେବେ ବିଶ୍ୱପ୍ରସିଦ୍ଧ କେଦାରନାଥ ଯାତ୍ରାରେ ତୀର୍ଥଯାତ୍ରୀଙ୍କ ପ୍ରବାହ ବଢ଼ୁଅଛି ଇତିହାସରେ ପ୍ରଥମ ଥର ପାଇଁ ଚଳିତ ଥର ଶହେ ଛବିଶ ଦିନରେ ଏଗାର ଲକ୍ଷ ତୀର୍ଥଯାତ୍ରୀ କେଦାରନାଥ ଯାତ୍ରାରେ ଆସିଅଛନ୍ତି ଦୁଇହଜାର ଉଣେଇଶରେ ଛଅ ମାସ ମଧ୍ୟରେ ଦଶଲକ୍ଷ ତୀର୍ଥଯାତ୍ରୀ ଆସିଥିଲେ କିନ୍ତୁ ଏବର୍ଷ ତୀର୍ଥଯାତ୍ରୀଙ୍କ ସଂଖ୍ୟା ଅତୀତର ସବୁ ରେକର୍ଡ଼ ଭାଙ୍ଗିଅଛି ଆହୁରି ଦେଢ଼ ମାସ ଯାତ୍ରା ବାକି ଥିବାରୁ ତୀର୍ଥଯାତ୍ରୀଙ୍କ ସଂଖ୍ୟା ତେର ଲକ୍ଷ ଅତିକ୍ରମ କରିବ ବୋଲି ବୋଲି ଆଶା ପ୍ରକାଶ କରାଯାଉଅଛି କେଦାରନାଥ ଯାତ୍ରାକୁ ନେଇ ଶ୍ରଦ୍ଧାଳୁଙ୍କ ମଧ୍ୟମରେ ବେଶ୍ ଉତ୍ସାହ ଦେଖିବାକୁ ମିଳିଅଛି ଷୋହଳ ଏବଂ ସତର ଜୁନ୍ ଦୁଇହଜାର ତେରରେ କେଦାରନାଥ ମାଧ୍ୟମରେ ଘଟିଥିବା ଭୟଙ୍କର ବିପର୍ଯ୍ୟୟକୁ ଆଜି ବି ଭୁଲିବା କଷ୍ଟକର ହୋଇପଡ଼ିଅଛି ପରବର୍ତ୍ତୀ ଖବର ପ୍ରବଳ ବର୍ଷାରେ ବେହାଲ ମୁମ୍ବାଇ ଡ୍ରେନ୍ରେ ଭାସିଗଲା ଚାରି ବର୍ଷର ଶିଶୁ ତେବେ ମହାରାଷ୍ଟ୍ରର ଅନେକ ଜିଲ୍ଲାରେ ପ୍ରବଳ ବର୍ଷା ହୋଇଅଛି ମୁମ୍ବାଇ ନାସିକ୍ ଥାନାରେ ପ୍ରବଳ ବର୍ଷା ପରେ ଅନେକ ସ୍ଥାନରେ ପାଣି ଜମା ହୋଇଅଛି ସେପ୍ଟେମ୍ବର ଏଗାର ପର୍ଯ୍ୟନ୍ତ ପ୍ରବଳ ବର୍ଷା ହେବାର ପୂର୍ବାନୁମାନ କରିଛି ପାଣିପାଗ ବିଭାଗ ପ୍ରବଳ ବର୍ଷା ହେତୁ ଚାରି ବର୍ଷର ଶିଶୁ ଡ୍ରେନ୍ରେ ବୁଡ଼ିଯାଇଥିବାର ଆଶଙ୍କା ରହିଅଛି ବର୍ଷା ହେତୁ ଅନେକ ସ୍ଥାନରେ ଟ୍ରାଫିକ୍ ଉପରେ ପ୍ରଭାବ ପଡ଼ିଛି ନାସିକର ମନ୍ଦିରଗୁଡ଼ିକ ବନ୍ୟା ଜଳରେ ବୁଡ଼ିଯାଇଅଛି ମୁମ୍ବାଇର ଅନେକ ସ୍ଥାନରେ ଅପରାହ୍ନ ପ୍ରାୟ ଚାରିଟା ତିରିଶ ମିନିଟର ବର୍ଷା ଆରମ୍ଭ ହୋଇଥିଲା ଏବଂ ଅପରାହ୍ନ ପାଞ୍ଚଟାରୁ ଛଅଟା ମଧ୍ୟରେ ପ୍ରବଳ ବର୍ଷା ଛେଚିଥିଲା ଯେଉଁଥିପାଇଁ ଏକ ଘଣ୍ଟା ମଧ୍ୟରେ କିଛି ସ୍ଥାନରେ ପଚାଶ ମିଲିମିଟରରୁ ଅଧିକ ବର୍ଷା ହୋଇଥିଲା ମୁମ୍ବାଇରୁ ବର୍ଷା ହେବା ପରେ ରାସ୍ତାରେ ପ୍ରବଳ ପାଣି ହୋଇଯାଇଥିଲା ଗୁରୁବାର ସନ୍ଧ୍ୟାରେ ମୁମ୍ବାଇ ଏବଂ ଏହାର ପାଖପାଖ ଅଞ୍ଚଳରେ ପ୍ରବଳ ବର୍ଷା ହୋଇଥିଲା ଯେଉଁଥିପାଇଁ କେନ୍ଦ୍ରୀୟ ରେଳବାଇ ସିଆର ମୁଖ୍ୟ ଲାଇନ୍ରେ ଥିବା ଟ୍ରାକରେ ପାଣି ହେବା କାରଣରୁ ଗୋପନୀୟ ଟ୍ରେନ୍ ସେବା ମଧ୍ୟ ବ୍ୟାହତ ହୋଇଥିଲା ପରବର୍ତ୍ତୀ ଖବର ବଢ଼ିଲା ଦର ଏଥର ପୁଣି କନ୍ଦାଇବ ବର୍ଦ୍ଧିତ ପରିବା ଦର ତେବେ ତେଲ ରନ୍ଧନ ଗ୍ୟାସ୍ ପରେ ଏବେ ପୁଣି ବଢ଼ିଲାଣି ପରିବା ଦର ପାଣିପାଗ କାରଣରୁ ପନିପରିବା ଦର ବଜାରରେ ପୁଣି ଥରେ ବୃଦ୍ଧି ପାଇଅଛି ଟମାଟୋ କିଲୋଗ୍ରାମରେ ଚାଳିଶରୁ ଷାଠିଏ ଟଙ୍କା ପର୍ଯ୍ୟନ୍ତ ପହଞ୍ଚିଅଛି ଏବଂ ଲେମ୍ବୁର ମୂଲ୍ୟ ମଧ୍ୟ ବୃଦ୍ଧି ପାଉଅଛି ଏଠାରେ ବିବାହ ଅଭାବରୁ ତେଲର ମୂଲ୍ୟ ହ୍ରାସ ପାଇଥିବା ବେଳେ ମଇଦା ଚାଉଳ ଏବଂ ଡାଲିର ମୂଲ୍ୟ ପାଞ୍ଚରୁ ଦଶ ଟଙ୍କା ବୃଦ୍ଧି ପାଇଅଛି ପନିପରିବା ବଜାରରେ ଟମାଟୋ ଦର ପାଣିପାଗ ଯୋଗୁଁ ବଜାରରେ ଲେମ୍ବୁର ମୂଲ୍ୟ ପୁଣି ଥରେ ବୃଦ୍ଧି ପାଇଅଛି ଟମାଟୋ ମଧ୍ୟ କିଲୋଗ୍ରାମ୍ ପିଛା ଚାଳିଶରୁ ଷାଠିଏ ଟଙ୍କା ପର୍ଯ୍ୟନ୍ତ ଯାଇଅଛି ଏହି ଅଭାବରୁ ତେଲର ମୂଲ୍ୟ ହ୍ରାସ ପାଇଥିବା ବେଳେ ମଇଦା ଚାଉଳ ଏବଂ ଡାଲିର ମୂଲ୍ୟ ପାଞ୍ଚରୁ ଦଶ ଟଙ୍କା ବୃଦ୍ଧି ପାଇଅଛି পূৰৱৰ্তী খবৰ হিজাব কাংকি বাধ্যতমূলক হ'ব নমাজ কাংকি নুহে বুলি কয়িমকৰ্ট তাৰপিছত হিজাবুনি প্ৰশ্ন উঠাই দেশৰ সৰ্বোচ্চ ন্যায়ালিকা সংস্থা সুপ্ৰিমকোৰ্ট হিজাব কাংকি মুছলিম মানে অতি আৱশ্যক আৰু বাধ্যতামূলক বুলি সুপ্ৰিমকোৰ্টৰ মুছলিম পক্ষ প্ৰশ্ন কৰিমাজ হজ ৰজা জকাট আৰু অমান পৰী পাঁচটি ইছলাম নীতিক পালন কৰিব বাধ্যতমূলক নুহে বুলি জনে আবেদনকাৰী কোৰ্টে যুক্তি কৰিলে তাৰ জবাবেৰে সুপ্ৰিমকোৰ্ট এই প্ৰশ্ন কৰি গুপ্ত সুধাংশ ধুলিয়া নাই গঠিত বেঞ্জী ইয়ুৰাবেদনকাৰী ফতা ব্ৰুমা পৰামৰ্শদা অহ্মদ নিজামুদিন পাছা নিজৰ পক্ষ ৰখি থছলামৰ এই পাঁচটি নীতিক পালন কৰিব বাধ্যতমূলক কৰা যাওঁ নাই অৱমাননা কলে দণ্ডবিধান হু নাহ নীতিকু ন মানিব অৰ্থ এছলাম অদৰকাৰী বুলি পছা কৈছে যদি ইছলামৰ এই পাঁচটি নিয়ম বাধ্যতমূলক নুহে তিজাব পি বাধ্যতামূলক কাষকি হ'ব মুছলিম মহিলা মানে কিপৰি শিক্ষানুষ্ঠান ଦାନ କରିପାରିବେ ବୋଲି ସୁପ୍ରିମକୋର୍ଟ ପ୍ରଶ୍ନ କରିଥିଲେ ପରବର୍ତ୍ତୀ ଖବର ରୁଷ ୟୁକ୍ରେନ୍ ଯୁଦ୍ଧ ମଧ୍ୟରେ ସିରିଆ ଉପରେ ରୁଷର ଆକ୍ରମଣ ଏବଂ ଶହେ କୋଡ଼ିଏ ଜଣଙ୍କର ମୃତ୍ୟୁ ତେବେ ଗୋଟିଏ ପଟେ ୟୁକ୍ରେନ୍ ଉପରେ ରୁଷ ଆକ୍ରମଣ ଜାରି ରଖିଥିବା ବେଳେ ଏବେ ରୁଷ ପୁଣି ଥରେ ମଧ୍ୟ ପୂର୍ବ ଏସିଆର ସିରିଆ ଉପରେ ଆକାଶ ମାର୍ଗରୁ ଆକ୍ରମଣ ଆରମ୍ଭ କରିଦେଇଅଛି ଏହି ଆକ୍ରମଣ ଫଳରେ ସିରିଆର ଶହେ କୋଡ଼ିଏ ଜଣଙ୍କର ମୃତ୍ୟୁ ହୋଇଥିବା କୁହାଯାଉଅଛି କହି ରଖୁ କି ପଶ୍ଚିମ ଏସିଆର ଅଲ୍କଏଦା ସହିତ ଜଡ଼ିତ ଏଲ୍ ନୁସୁରା ଫ୍ରଣ୍ଟ ଠିକଣା ଉପରେ ରୁଷର ଯୁଦ୍ଧ ବିମାନ ଆକ୍ରମଣ କରିଅଛି ଏହା ଫଳରେ ଏବେ ନୁସୁରା ଫ୍ରଣ୍ଟର ବିଭିନ୍ନ ଆଡାସ୍ଥଳୀ ଧ୍ୱଂସ ହୋଇଯାଇଅଛି ନ୍ୟୁଜ୍ ଏଜେନ୍ସି ସଂସ୍ଥା ତରଫରୁ ରୁଷ ସୈନ୍ୟ ସୂତ୍ରରୁ ମିଳିଥିବା ସୂଚନା ମୁତାବକ ରୁଷର ଯୁଦ୍ଧ ବିମାନ ବିମାନ ଇଲବିଦି ଅଞ୍ଚଳରେ ଏକ ନୁସେରା ଫ୍ରଣ୍ଟର ଟ୍ରେନିଂ କ୍ୟାମ୍ପରେ ଆକ୍ରମଣ କରିଅଛି ଏଥିରେ ରୁଷର ଚଉଦଟି ଯୁଦ୍ଧ ବିମାନ ଓ ମିସାଇଲ୍ ବ୍ୟବହାର କରାଯାଇଅଛି ଇଲବାଦୀକୁ ନୁସେରା ଫ୍ରଣ୍ଟ ଭଳି କିଛି କଟରପନ୍ଥୀ ସଂଗଠନ ଦ୍ୱାରା ଦଖଲ କରାଯାଇଅଛି পূর্ববর্তী খবর পাকিান চারশো পচাশ মিলিয়ন ডলার সহায়তা যোগাই দেওয়া রয়েছে ঘটনা তবে এফ সম্বন্ধে সাহায্য করা বর্তমান আমেরিকার এই পদক্ষেপকূর্বতন ভারতীয় কূটনীতিজ্ঞ উদ্বেগ প্রকাশ করেছেন যে বর্তমান ভারত সহ সাহায্য করুছি তবে দল সহ সুযোগ ଗୁରୁବାର ଦିନ ଆମେରିକା ଚାରିଶହ ପଚାଶ ମିଲିୟନ୍ ଡଲାର ସହିତ ଯୋଗାଇ ଦେବାକୁ ନିଷ୍ପତ୍ତି ଅନୁମୋଦନ କରିଅଛି ପାକିସ୍ତାନରେ ଭାରତୀୟ ହାଇ କମିଶନର ଥିବା ଜି ପାର୍ଥସାର୍ଥୀ କହିଛନ୍ତି ସେହି ଯୁଦ୍ଧ ବିମାନଗୁଡ଼ିକର ଉନ୍ନତ ରାଡାର ଏବଂ କ୍ଷେପଣାସ୍ତ୍ର କ୍ଷମତା ରହିଅଛି ଯୁଦ୍ଧ କ୍ଷମତାକୁ ପାକିସ୍ତାନକୁ ଏକ ଧାର ଦେବା ପାଇଁ ଏହା ସ୍ପଷ୍ଟ ଭାବରେ ପରିକଳ୍ପନା କରାଯାଇଅଛି ସେ କହିଛନ୍ତି ଯେ ଏହାର ବିତରଣ ଭାରତ ପାଇଁ ଏକ ସ୍ପଷ୍ଟ ବାର୍ତ୍ତା ଯେ ଆମେରିକା ଆମ ସହ ମେଳ ଖାଇବାକୁ ପାକିସ୍ତାନକୁ କ୍ଷମତା ପ୍ରଦାନ କରିବାକୁ ଯୋଜନା କରୁଅଛି ଅର୍ଥନୀତିରେ ମଧ୍ୟ ଏପରି ସାମର୍ଥ୍ୟ ଆମ ବିରୁଦ୍ଧରେ ବ୍ୟବହୃତ ହୋଇଥିଲା ଆମେ ଏହାକୁ ଚିନ୍ତା ବଢ଼ାଇବା ଏବଂ କେବଳ ରାଜନୈତିକ ଦୃଷ୍ଟିରୁ ନୁହେଁ ବରଂ ସେମାନଙ୍କର କାର୍ଯ୍ୟକଳାପ ଏବଂ ପ୍ରସଙ୍ଗରେ ଆମେରିକାକୁ ଏକ ସଙ୍କେତ ପଠାଇବା ଉଚିତ କାରଣ ଏହା ଏକ ଜିନିଷ ଯାହାକୁ ଅଣଦେଖା କରାଯାଇପାରିବ ନାହିଁ ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ନିଷ୍ପତ୍ତିକୁ ଖଣ୍ଡନ କରି ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନ୍ ପାକିସ୍ତାନକୁ ଏଫ୍ ସିକ୍ସଟିନ୍ ଯୁଦ୍ଧ ବିମାନର ରକ୍ଷଣାବେକ୍ଷଣ ପାଇଁ ଚାରିଶହ ପଚାଶ ମିଲିୟନ୍ ଡଲାର ଆର୍ଥିକ ସହାୟତା ଅନୁମୋଦନ କରିଥିଲେ ପାକିସ୍ତାନକୁ ଏହି ଆର୍ଥିକ ସହାୟତା ଦିଆଯାଉଅଛି ଯାହାଦ୍ୱାରା ବର୍ତ୍ତମାନ ଏବଂ ଭବିଷ୍ୟତରେ ଆତଙ୍କବାଦ ବିରୋଧୀ ବିପଦର ମୁକାବିଲା ହୋଇପାରିବ ପରବର୍ତ୍ତୀ ଖବର ତେଲକୋଇ ରେଞ୍ଜରେ ତିରିଶ ଟିକିଆ ହାତୀପଲଙ୍କ ଉପଦ୍ରବ ନଷ୍ଟ କରିଦେଲେ ଏକର ଏକର ଧାନ ଫସଲ ତେବେ କେନ୍ଦୁଝର ଜିଲ୍ଲା ତେଲକୋଇ ରେଞ୍ଜ ବିମଳା ଫରେଷ୍ଟ ବିଟ୍ କୃଷ୍ଣପୁର ଓ କରମିଙ୍ଗ ଗାଁରେ ତିରିଶ ଟିକିଆ ହାତୀପଲଙ୍କ ଉତ୍ପାତ ନଷ୍ଟ କରିଦେଇଥିଲେ ଏକର ଏକର ଧାନ ଫସଲ ଉଜଡ଼ା ଫସଲ ଦେଖି ମୁଣ୍ଡରେ ହାତ ଦେଇ ବସିଛନ୍ତି ଚାଷୀ ସୂଚନା ଅନୁଯାୟୀ ଗତକାଲି ବିଳମ୍ବିତ ରାତ୍ରିରେ ବିମଳା ଫରେଷ୍ଟ ବିଟ୍ କୃଷ୍ଣପୁର ଓ କରମିଙ୍ଗ ଗାଁରେ ତିରିଶ ଟିକିଆ ହାତୀପଲ ଧସେଇ ପଶିଥିଲେ ଏବଂ ଏକର ଏକର ଧାନ ଫସଲ ନଷ୍ଟ କରିଦେଇଥିଲେ

ני পারিবে এর বাস্তব দর হউসি 37919 সেইপরে 43999 টংকা ফোন গুগল পিক্সেল 6a আপড়ونکو মাত্র 27699 টংকারে মিলিজিবো যদি আপোন অডিকে কম দামৰ ফোন খোজুচନ୍ତି ত আপোন Samsung F22 মিলিজিবো 9449 টংকারে সেইপরে Realme Narzo 50 আই আপড়ونکو মিলিজিবো মাত্র 5799 টংকারে সেইপরে Realme 9 5G 6GB RAM ভ্যারিয়েন্ট মিলিব 12999 টংকারে জেমব ରିଅଲମି ନାଇନ୍ର ମୂଲ୍ୟ ରହିବ ଦଶ ହଜାର ନଅଶହ ଅନେଶତ ଟଙ୍କା ରିଅଲମିକୁ ବାଦ୍ ଦେଲେ ଆପଣ ରେଡ଼ମି ଫୋନ୍ ଉପରେ ବି ଜବରଦସ୍ତ ଅଫର୍ ପାଇପାରିବେ ରେଡ଼ମି ନୋଟ୍ ଟେନ୍ ପ୍ରୋ ମ୍ୟାକ୍ସ ମିଳିବ ଚଉଦ ହଜାର ନଅଶହ ଅନେଶତ ଟଙ୍କାରେ ଆଇଫୋନ୍ ଉପରେ ବି ମିଳିବ ରିହାତି ମୋଟାମୋଟି କହିବାକୁ ଗଲେ ଅନେକ ନାମୀ ଦାମୀ ଫୋନ୍ ଆପଣଙ୍କୁ ଅଫର୍ ବହୁତ କମ୍ ଦାମରେ ମିଳିଯିବ তেবাৰশা কৰোঁ আজিৰ গুৰুত্বপূৰ্ণ খবৰ গুড়িক আপোনাৰ নিশ্চিত ভাৱে ভাল লাগি থাকি ভাল লাগি থাকে ভিডিঅ'কু গোটেই লাইক কৰোঁ আৰু চানেল কু সবসক্ৰাইব কৰিব বিলকবি ভুল আপোনালোক ভাল পাই ভিডিঅ'কু চেয়াৰ কৰি দিব পুনি দেখা হ'ব লেটেষ্ট অপডেটৰ তেতিয়াৰ পৰ্যন্ত বিদায় নেওি বেমে মাত্ৰ ঠিক কেৱাই